ତମେ ଆଜି ଆମକୁ କଣ ଗପ କହିବ? ବଢିଆ ଗପଟେ କହୁଛି, ଶୁଣ। ରଘୁନାଥପୁର ବୋଲି ଗୋଟିଏ ସୁନ୍ଦର ଗାଁ ଥିଲା। ସେଠାକାର ଲୋକମାନେ ଭାରି ସରଳ ଆଉ ବିଶ୍ୱାସୀ। ସେଠାରେ ଭଗବାନ ଶ୍ରୀରାମଙ୍କର ଗୋଟିଏ ଭବ୍ୟ ଏବଂ ସୁନ୍ଦର ମନ୍ଦିର ଥିଲା। ସେହି ଗାଁରେ ରମା ବୋଲି ଗୋଟିଏ ସ୍ତ୍ରୀ ଲୋକ ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ଥିଲା। ରମା ପ୍ରତିଦିନ ନିଜ ନିତ୍ୟକ୍ରମ ସାରି ମନ୍ଦିରକୁ ଯାଏ। ମନ୍ଦିରର ପ୍ରାଙ୍ଗଣକୁ ପରିଷ୍କାର ପରିଚ୍ଛନ୍ନ କରେ। ଠାକୁରଙ୍କର ସୁନ୍ଦର ସୁନ୍ଦର ମାଳ ଗୁନ୍ଥେ ଏବଂ ଠାକୁରଙ୍କର ବାସନ କୁସନକୁ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ପକାଏ। ଥରେ ମନ୍ଦିରରେ ପୂଜା ହେଉଥିବା ସମୟରେ ସେବତୀର ଆଖି ଯାଇ ଗୋଟିଏ ସୁନା ମୁଦି ଉପରେ ପଡ଼ିଲା ଓ ସେ କିଛି ଚିନ୍ତା ନ କରି ଆଗ ପଛ ଦେଖି ସେ ମୁଦିଟିକୁ ସଙ୍ଗେ ସଙ୍ଗେ ଉଠେଇ ହାତରେ ଲୁଚେଇ ଦେଲା ଓ ସେଠାରୁ ବାହାରକୁ ଚାଲି ଆସିଲା। କିଛି ସମୟ ପରେ କବିତା ଦେଖି ତ ତା ହାତରେ ସୁନା ମୁଦିଟି ନାହିଁ। ଆରେ ମୋ ମୁଦି କୁଆଡେ ଗଲା? ଏବେ ହିଁ ତ ମୋ ହାତରେ ଥିଲା। କିଏ ନେଇଗଲା ମୋ ମୁଦିକୁ? ଆରେ ଦେଖ ଦେଖ ମୋ ମୁଦି କିଏ ନେଇଗଲା? ଆରେ ଚୋର ବେଶୀ ଦୂରକୁ ଯାଇନଥିବ, ତାକୁ ଦେଖ, ଏଇ ପାଖାପାଖି ଥିବ। ଆରେ ମନ୍ଦିରରେ ବି ଚୋରି ହେଇଯାଉଛି, କିଏ ସେ ଅଭଦ୍ର ଲୋକ ଚୋରି କରିନେଲା? ଏମିତି ଅନେକ ହୋହାଲ୍ଲା ହବାରୁ ସେବତୀ ଭୟରେ ରମାର ଭୋଗ ଥାଳିରେ ସେହି ମୁଦିଟିକୁ ପକେଇ ଦେଇ ସେ ଘରକୁ ଚାଲିଗଲା। ଅନେକ ଖୋଜାଖୋଜି ପରେ ସରପଞ୍ଚ ବାବୁ ଦେଖନ୍ତି ତ ରମାର ଭୋଗ ଥାଳିରେ ସେହି ସୁନା ମୁଦିଟି ପଡ଼ିଛି। ରମା, ତମେ କଣ କବିତାର ମୁଦିଟିକୁ ଚୋରି କରିଛ? ଆମେ ତ ତମ ପାଖରୁ ଏଇଆ ଆଶା କରିନଥିଲୁ। ଆମେ ଜାଣୁ ତମେ ଗୋଟେ ଭଦ୍ର ମହିଳା, ତେବେ ତମେ କାହିଁକି ଏ ମୁଦିଟିକୁ ଚୋରି କଲ? ନା ନା, ମୁଁ ଏ ମୁଦି ଚୋରି କରିନି। ମୁଁ ଜାଣିନି ଏ ମୁଦି ମୋ ପାଖକୁ କେମିତି ଆସିଲା। ମୋତେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କର ରାଣ ଖାଇ କହୁଛି, ମୁଁ ଏ ମୁଦି ଚୋରି କରିନାହିଁ। ରମା ସମସ୍ତଙ୍କ ଆଗରେ କାକୁତି ମିନତି କଲେ ମଧ୍ୟ କେହି ସୁଦ୍ଧା ତା କଥାକୁ ବିଶ୍ୱାସ କଲେ ନାହିଁ। କବିତା ମଧ୍ୟ ରମା ଉପରେ ଚିଲେଇବାକୁ ଲାଗିଲା। ରମା ଆଇ, ଶେଷରେ ତମେ ମୋ ମୁଦିକୁ ଚୋରି କରିବ? ଏହା ମୁଁ ବିଶ୍ୱାସ କରିପାରୁନି। ତମର ଯଦି କିଛି ଦରକାର ଥିଲା ତେବେ ମୋତେ କହିପାରିଥାନ୍ତ, ମୁଁ ତମକୁ ଦେଇଥାନ୍ତି, କିନ୍ତୁ ତମେ ଚୋରି କରୁଛ। ରମା ଯେତେ ମନା କଲା ସୁଦ୍ଧା କେହି ହେଲେ ତା କଥାକୁ ବିଶ୍ୱାସ କଲେ ନାହିଁ। ବିଶ୍ୱାସ କରିବେ ବା କିପରି? ଆଖି ଦେଖା କଥାକୁ ସମସ୍ତେ ବିଶ୍ୱାସ କରିବେ। କବିତା ରମା ପାଖରୁ ତା ସୁନା ମୁଦିଟିକୁ ନେଇ ସେଠାରୁ ଚାଲିଗଲା। ଲୋକମାନଙ୍କର ଟାହି ଟପରା ଶୁଣି ରମା ଭାରି ମନ ଦୁଃଖ କରେ ଆଉ ଘରୁ ବାହାରିବା ମଧ୍ୟ ବନ୍ଦ କରିଦିଏ। ଦିନେ ସେ ଭଗବାନଙ୍କ ନିକଟକୁ ଯାଇ ଅଭିଯୋଗ କରେ, ପ୍ରଭୁ, ଆପଣ ମୋର ଏହି ଶେଷ ସମୟରେ ଏମିତି ପରୀକ୍ଷା କ'ଣ ପାଇଁ ନେଉଛନ୍ତି? ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି ମୁଁ ଚୋରି କରିନାହିଁ। ତେବେ ଆପଣ ମୋତେ ଏମିତି ଦଣ୍ଡ କ'ଣ ପାଇଁ ଦେଉଛନ୍ତି? ମୋର ଭକ୍ତିରେ କୌଣସି ତ୍ରୁଟି ରହିଯାଇଛି କି? ଭଗବାନ ତାଙ୍କ ପରମ ଭକ୍ତଙ୍କର ଦୁଃଖକୁ ଦେଖି ସହିପାରିଲେ ନାହିଁ ଓ ସମସ୍ତଙ୍କୁ ସ୍ୱପ୍ନାଦେଶ ଦେଲେ କି ଚୋରି କିଏ କରିଥିଲେ। ଆର ଦିନ ସମସ୍ତେ ସକାଳୁ ସେହି ସ୍ୱପ୍ନ ବିଷୟରେ କଥାବାର୍ତ୍ତା ହେବାକୁ ଲାଗିଲେ ଓ ସେ ସ୍ୱପ୍ନର ସତ୍ୟତାକୁ ଜାଣିବା ପାଇଁ ସେବତୀ ଘରକୁ ଯିବାକୁ ବାହାରିଗଲେ। ବହୁ ତର୍କ ବିତର୍କ ପରେ ସେବତୀ ନିଜ ଚୋରି କରିଥିବା ସତ୍ୟତାକୁ ମାନିନେଲା ଓ ରମା ନିର୍ଦ୍ଦୋଷ ବୋଲି କହିଲା। ସେବତୀ ସମସ୍ତଙ୍କୁ କ୍ଷମା ମାଗିବାକୁ ଲାଗିଲା, କିନ୍ତୁ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକମାନେ କହିଲେ, ଯଦି ତୁମକୁ ରମା କ୍ଷମା କରିଦେବେ ତେବେ ଆମେ ମଧ୍ୟ ତୁମକୁ କ୍ଷମା କରିଦେବୁ। ତମେ ରମାଙ୍କ ପାଖରେ ଭୁଲ କରିଛ, ଆମ ପାଖରେ ନୁହଁ। ତାଙ୍କୁ ସବୁ ଦୋଷ ଦେଇ ତମେ ଲୁଚି ଚାଲି ଆସିଛ ଏବଂ ସେ ଆମ ପାଖରୁ ଅନେକ କଥା ଶୁଣିଛନ୍ତି। ତେବେ ତମେ ଯାଇ ରମାଙ୍କୁ କ୍ଷମା ମାଗ। ସମସ୍ତଙ୍କ ସହ ସେବତୀ ମନ୍ଦିରକୁ ଯାଇ ରମାଙ୍କୁ କ୍ଷମା ପ୍ରାର୍ଥନା କଲା। ରମା କିନ୍ତୁ ଭାରି ସରଳ। ସେ ସେବତୀର ସବୁ କଥା ଶୁଣି ସେବତୀକୁ କ୍ଷମା କରିଦେଲା। ସେପଟେ
कविता जेतेबेले जानिबाकु पाइला कि ता मोदी रमा चोरी करी नाही सेबती चोरी करिथिला सेतेबेले से ता भूल को बुझी रमा पाखको आसी से मध्य क्षमा प्रार्थना कला। रमा कविता को मध्य क्षमा करिदेला। रमा और कविता सेठारे दुहे कथबार्ता होई भगवान को विश्वर कल्याण पई प्रार्थना कले। गपटी सरिला। तेबे पिला माने आमे एही गपरु कोन बुझिले? आमे एही गपरु एया बुझिले कि भगवान को विश्वास कले भगवान आमको निश्चय भाबरे कोनोसी न कोनोसी प्रकार रे सहाय्य करिवे। जदि आपण मानक आम आईंग गप भल लागि थाए तेबे लाइक शेयर और सब्सक्राइब करंतु। धन्यवाद।